ବାପା, ବାପା, ମୁଁ ଦେଖିଛି ତୁମ ପେଜୁଆ ପେଜୁଆ ଆଖିରେ ଲୁଣିଆ ଲୁଣିଆ ଉଷୁମ ଲୁହଗୁଡ଼ିକ କେମିତି ଅବିଶ୍ରାନ୍ତେ ବହିଯାଆନ୍ତି ମୋ ଦେହର ଖଣ୍ଡିଆ ଖାବରାରେ। ତୁମ ନିଦୁଆ ନିଦୁଆ ଦୁଇ ଆଖିପତା କେମିତି ଜାଗ୍ରତ ପ୍ରହରୀ ଭଳି ଚେଇଁ ରୁହନ୍ତି ମୋ ସୁନୀଳ ଭବିଷ୍ୟତର ସ୍ୱପ୍ନରେ। ବାପା, ମୁଁ ଦେଖିଛି ତୁମ ସ୍ୱେଦସିକ୍ତ ତନୁରେ ପାଣି ଫୋଟକାର ବୁଦ୍ବୁଦ୍ରେ ଆଶା ମେଣ୍ଟାଇବାର ତୃଷ୍ଣା। ରକ୍ତକୁ ପାଣି ଭଳି ନିଗଡ଼େଇ ରୁଟି ଖଣ୍ଡେ ନ ଖାଇ ମୋତେ ଶୁଙ୍ଘାଇ ଦିଅ ବିରିୟାନୀର ବାସ୍ନା। ବାପା, ମୁଁ ଶୁଣିଛି ତୁମ ନୀରବତାର ଚିତ୍କାର ଶୂନଶାନ ରାତିର ଛାତ ଉପରେ। ମୋ ମୁଣ୍ଡରେ ହାତ ଦେଇ ଶୁଆଇ ଦେବା ପରେ ତୁମ ଆଖିରୁ ଝରୁଥିବା ବୁନ୍ଦା ବୁନ୍ଦା ଠପ୍ ଠପ୍ ଶବ୍ଦ ଖସି ପଡ଼ନ୍ତି ମୋ ଗାଲରେ। ବାପା, ମୁଁ ସବୁ ଶୁଣିବା ପରେ, ସବୁ ଦେଖିବା ପରେ ବି ତୁମକୁ ବର୍ଣ୍ଣିପାରେନି। କାହିଁକି ଜାଣ? କାହିଁକି ନା ତୁମର ତ୍ୟାଗ ଆଉ ସ୍ନେହକୁ ଅନୁଭବି ପାରେନି ମୋ ଭିତରେ ଥିବା ଅନୁଭବୀ ନେତ୍ର। ବୋଧେ ତୁମକୁ ବର୍ଣ୍ଣିବାର ଶତ ଚେଷ୍ଟା ପରେ ବି ତୁମକୁ ଲେଖିବାରେ ମୋ ଶବ୍ଦ, ମୋ ଭାବନା ସବୁ ଅପାରଗତା ଦେଖାନ୍ତି ଆଉ ଲାଜରେ ମୁହଁ ପୋତି ବସିଯାଆନ୍ତି ଦୁଃଖିନୀ ମା ପରି। ବାପା।